କଥାରେ ଅଛି ଦିନ ଯାଏ ଚିହ୍ନ ରୁହେ, ଆଉ ସେ ଚିହ୍ନ ସମସ୍ତଙ୍କର ସବୁଦିନ ପାଇଁ ମନେ ରୁହେ। ଆମେ କହୁଛୁ ଭେଟେରାନ୍ କଳାକାର ମିହିର ଦାସଙ୍କ କଥା। ମିହିର ଦାସଙ୍କ ମୃତ୍ୟୁକୁ ଦିନ କେଇଟା ପରେ ମାସେ ପୁରିବ। ଏବେ ବି ମିହିରଙ୍କୁ ଝୁରୁଛନ୍ତି ତାଙ୍କ ପ୍ରଶଂସକ ଆଉ ସାଥୀ ସିନେ କଳାକାର। ମିହିରଙ୍କ ସ୍ମୃତିରେ କଟକ ଶିଳ୍ପୀ କୁମ୍ଭାର ସାହି ଆରମ୍ଭ କରିଛି ନିଆରା ପ୍ରୟାସ। 15 ଜଣ ମୂର୍ତ୍ତି କାରିଗର ମିଶି ନିର୍ମାଣ କରିଛନ୍ତି 7 ଫୁଟର ମୂର୍ତ୍ତି, ଯେଉଁଥିରେ ଜୀବନ୍ତ ଲାଗୁଛନ୍ତି ମିହିର। ମାଟି ଓ ନଡ଼ାରେ ତିଆରି ହୋଇଛି ଏ ମୂର୍ତ୍ତି। ଆସନ୍ତା 11 ତାରିଖରେ ମିହିରଙ୍କ 63ତମ ଜନ୍ମଦିବସରେ ଏହାକୁ ସାରା କଟକ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ କୁମ୍ଭାର ସାହି ଲକ୍ଷ୍ମୀନାରାୟଣ ମଣ୍ଡପ ନିକଟରେ ଏହାର ଉଦ୍ଘାଟନ କରାଯିବ। 2012 ମସିହାରେ ମିହିର ଯେଉଁ ମାଟିର ବନ୍ଧନ ଫିଲ୍ମଟି କରିଥିଲେ ତାହାର ପୂରା ସୁଟିଂ ଏଇଠାରେ ହିଁ ହୋଇଥିଲା, ଯେଉଁଥିରେ ସେ ଜଣେ କୁମ୍ଭାର ଚରିତ୍ରରେ ଅଭିନୟ କରିଥିଲେ। ତେଣୁ ମୂର୍ତ୍ତି କାରିଗରଙ୍କ ପକ୍ଷରୁ ମିହିରଙ୍କ ପ୍ରତି ଏହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଯେହେତୁ ମିହିର ବାବୁ ଆମର ଚଳଚ୍ଚିତ୍ରରେ ଏଇ ମୂର୍ତ୍ତି ଶିଳ୍ପୀ ହିସାବରେ ଅଭିନୟ କରିଥିଲେ ଏବଂ ସେ ମାଟିର ବନ୍ଧନ ବୋଲି ଗୋଟେ ଛବି କରିଥିଲେ, ସେ ଛବିଟାକୁ ବର୍ତ୍ତମାନ ସେନ୍ସରରେ ରହିଯାଇଛି, ସେଇଟା ପରିପ୍ରକାଶ ହେଇପା ଚଳ ଆମର ଇଏକୁ ଆସିପାରୁନି। ତେଣୁ ତାଙ୍କର ଗୋଟେ ଯେହେତୁ ସେ ଆମର ମୂର୍ତ୍ତି ଶିଳ୍ପୀମାନଙ୍କର ଭୂମିକା ନିର୍ବାହ କରିକିନି ଆମକୁ ଗୋଟେ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥାନ୍ତେ ଯେ ମୂର୍ତ୍ତି ଶିଳ୍ପୀମାନେ କିଭଳି ଭାବରେ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଏଇ ଯେଉଁ ଉଦ୍ଦେଶ୍ୟ ଥିଲା। ତାପରେ ଜଣେ ଶିଳ୍ପୀ ହିସାବରେ ଆମେ ଗୋଟେ ଶିଳ୍ପୀ କୁଳ, ସିଏ ବି ମଧ୍ୟ ଶିଳ୍ପୀ, ତେଣୁ ସେଇ ହିସାବରେ ଆମେ ଗୋଟେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ। ଆମେ କରିବାର ଗୋଟେ କାରଣ ହେଉଛି ମିହିର ଭାଇଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ପ୍ରଥମତଃ ସିଏ ମାଟିର ବନ୍ଧନ ଭଳି ମୂର୍ତ୍ତି ଫିଲ୍ମ କରି ଆମକୁ ଯେଉଁଭଳିଆ ପ୍ରେରଣା ଦେଇଛନ୍ତି ଯେ ମାଟି ମୂର୍ତ୍ତି କଲାବାଲାଙ୍କୁ ଯେମିତି ସେ ସବୁବେଳେ ତଳେ ରହୁଛନ୍ତି, ସବୁ କରିକି ବି ସେ ତଳେ ରହୁଛନ୍ତି, ତେଣୁକରି ଆମେ ଚାହୁଁଛୁ ମାଟି ମୂର୍ତ୍ତି ଯେଉଁମାନେ କରୁଛନ୍ତି ତାଙ୍କୁ ଟିକିଏ ସରକାରଙ୍କ ତରଫରୁ ଧ୍ୟାନ ଦିଆଯାଉ ଯେ ସେମାନେ ବି କେମିତି ମାଟିର କରିକି ଆଗକୁ ବଢ଼ିବେ। ମିହିରଙ୍କ ଏହି ମୂର୍ତ୍ତି ତିଆରି ପାଇଁ 5 ଟ୍ରଲି ମାଟି ବ୍ୟବହାର ହୋଇଛି। 8 ଦିନରେ 80% କାମ ସରିଥିବା ବେଳେ ଆଉ 2 ଦିନରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେବେ ମିହିରଙ୍କ ସ୍ମୃତିକୁ ସର୍ବଦା କଟକରେ ସତେଜ ରଖିବା ନେଇ କହିଛନ୍ତି ରାଜ୍ୟ ସିନେ ଆର୍ଟିଷ୍ଟ ସଂଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସ। କାରଣ ମିହିର ଦାସ ଜଣେ ଏଭଳି ପ୍ରତିଭା ଯିଏକି ସିନେ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ନିର୍ମାଣ କରିଛନ୍ତି। ଏହି ମୂର୍ତ୍ତି ନିଶ୍ଚୟ କଟକ ତଥା ସିନେ ଜଗତ ପାଇଁ ଏକ ବଡ଼ ଅବଦାନ। ଏହାସହ ମିହିରଙ୍କ ଏହି ମାଟିର ମୂର୍ତ୍ତିକୁ ଯଦି ରାଜ୍ୟ ସରକାର କୌଣସି ମ୍ୟୁଜିୟମ୍ କିମ୍ବା କଳିଙ୍ଗ ଷ୍ଟୁଡିଓରେ ସ୍ଥାନ ଦେଇ ରକ୍ଷଣାବେକ୍ଷଣ କରନ୍ତେ ତାହେଲେ ମିହିରଙ୍କୁ ଯୁବପିଢ଼ି ମନେ ରଖନ୍ତେ ବୋଲି ଶ୍ରୀତମ କହିଛନ୍ତି। ମୋର ତ ଇଚ୍ଛା ଅଛି ଏବଂ ସବୁ କଳାକାରମାନଙ୍କର ଇଚ୍ଛା ଅଛି ଏହି ମୂର୍ତ୍ତିଟି ଯଦି କଲଚର ଡିପାର୍ଟମେଣ୍ଟରେ ସ୍ଥାପନ ହେଉ ନହେଲେ କଳିଙ୍ଗ ଷ୍ଟୁଡ଼ିଓ, ଯେହେତୁ କଳିଙ୍ଗ ଷ୍ଟୁଡ଼ିଓ ହେଉଛି ଆମର ମନ୍ଦିର, ତେଣୁ ସେଇ ମନ୍ଦିରରେ ଆମର ସେ ମୂର୍ତ୍ତିଟି ସ୍ଥାପନ ହେଉ, କାଚ କରିକି ତାକୁ ରଖିଲେ ସେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ସେମାନେ କହୁଛନ୍ତି। 10 ବର୍ଷ ହେବ ରିଲିଜ୍ ଅପେକ୍ଷାରେ ଥିବା ମିହିର ଦାସଙ୍କ ମାଟିର ବନ୍ଧନ ଚଳଚ୍ଚିତ୍ରକୁ ଯଦି ସେନ୍ସର ବୋର୍ଡ ଏବଂ ରାଜ୍ୟ ସରକାର ଅନୁମତି ଦିଅନ୍ତେ ଏହା ମିହିରଙ୍କ ପାଇଁ ହୁଅନ୍ତା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।